କଣ ଘୁଙ୍ଗୁର ତମକୁ ମୁଁ ଦେବି? ଖୋଜ ଫୁଲ ମୋ କ୍ୟାମେରା ଘୁଙ୍ଗୁର? ଆସୁଛ, ଦେଖ ସ୍କ୍ରିନରେ ତମେ କେତିକି ଆସୁଛ, ଦେଖ ଆଗେ ସ୍କ୍ରିନରେ ତମେ କେତିକି ଆସୁଛ, ଯୋଉଠି ପରଫର୍ମ କରୁଛ ପ୍ରପର ମୁଁ କେତେ ଆସୁଛି, ମୁଁ କେମିତି ଦେଖାହଉଛି, ଏ କଥା ବି ଧ୍ୟାନ ଦେବା ଦରକାର। ହଁ ଦେଖ, ନହେଲେ କ୍ୟାମେରା ଟିକେ ଆଉ ଟିକେ ଉଠେଇ ଦିଅ, ତମ ମୁହଁ ଦେଖା ହବ କ୍ଲିଅର ସେ। କରୁଛି ହଁ ଷ୍ଟାର୍ଟ କରିବା, ନେଲ ଟିକେ ମୋ ପାଦରେ ବାନ୍ଧିଦେଲ। ଏଇଟା ଏବେ ଡ୍ୟାନ୍ସ ପ୍ରୋଗ୍ରାମଟା ଅଛି ତ ଷ୍ଟାର୍ଟ ହେଇଯିବ। କଣ ହେଲା, ମୋ ଘୁଙ୍ଗୁର ମୁଁ ତମକୁ ଦେବି? ତମେ କେମିତି ଭାବି ପାରୁଛ ମୁଁ ତମକୁ ଦେବି ବୋଲି ମୋ ଘୁଙ୍ଗୁର? ତମେ ଘୁଙ୍ଗୁରର ମହତ୍ଵ ଜାଣିଛ କଣ? ତମେ ମୋ ଘୁଙ୍ଗୁର ଆସିକି ମାଗୁଛ କେମିତି, ମୁଁ କିଛି ବୁଝିପାରୁନି। ସରି ସରି କଣ ପାଇଁ? ତମେ ଜାଣିଛ ଆଜି ମାନେ ପର୍ଫମାନ୍ସ ଅଛି ବୋଲି ତମେ ତମ ଘୁଙ୍ଗୁର ନ ଆଣିକି ମୋ ଘୁଙ୍ଗୁର ମତେ ମାଗୁଛ? ତମେ ଜାଣିଛ କି ନାଇଁ ଘୁଙ୍ଗୁର କାହାକୁ ଦିଆଯାଏନି ବୋଲି? ନା ଏତିକି ବି ଜାଣିନ? ତମେ ଯଦି ମାନେ ସେତିକି ଡ୍ୟାନ୍ସ ପ୍ରତି ଥାଆନ୍ତା ନା ତମର ଫିଲିଙ୍ଗସ ଟା, ତାହେଲେ ଜାଣିଥାନ୍ତ କି ଘୁଙ୍ଗୁରର ମହତ୍ଵଟା କଣ। ତ ମାନେ ଡ୍ୟାନ୍ସ କଲା ପୂର୍ବରୁ ଘୁଙ୍ଗୁର ପାଦରେ ବାନ୍ଧିଲେ ଗୋଟେ ଦେବଦାସୀ, ତାପରେ ମାନେ ତାର ଫିଲିଙ୍ଗସ ଟା ତମେ ସେଇଟା ହିଁ ବୁଝିନ, ସେଥିପାଇଁ ଆଉ ଜଣଙ୍କ ଘୁଙ୍ଗୁର ଆସି ତମେ ତାକୁ ମାଗୁଛ। କେମିତି ମାଗି ପାରୁଛ ମୁଁ ସେଇଟା ଭାବୁଛି। ଶୁଣ, ତମେ ଯଦି ଖରାପ ଭାବୁଛ ବି ମୋର କିଛି ବି ଯାଏସ ନାହିଁ, କାହିଁକି ନା ଏଟା ଗୋଟେ ଭଲ କଥା ମୁଁ ତମକୁ କହିଲି। ତ ତମେ ଯଦି ଏଇଟା ଆଗକୁ ମାନେ ତମ ଲାଇଫରେ କିଛି ବି କରିପାରିଲ, ତ ତମେ ଆଉ କାହାକୁ ଘୁଙ୍ଗୁର କେବେ ମାଗିବନି। ଓକେ ବଟ୍ ଆମର କଣ୍ଡିସନ କ'ଣ ଥିଲା, ଟିକେ ଲମ୍ବା କରିବା। ଓକେ ଆଜ୍ଞା ଠିକ ସାର, ଅଛି, ଲମ୍ବା ଆଉ ଗୋଟେ ଆଉ କ'ଣ ଭାବ ପ୍ରପର୍ଟି, ଆଉ କ'ଣ ୟୁଜ୍ କରିପାରିବ? ଓକେ ଆଉ କି ରହିଲେ? ସାର ଅଛି। ହଁ ଆଉ ଗୋଟେ କ'ଣ ଭାବ, ସନ୍ଧ୍ୟା ଆଣ୍ଡ ଆଉ କି ରହିଲେ, ଅନିତା। କରିବି ହଁ କର, ଷ୍ଟାର୍ଟ କର। ଭଏସ କ୍ଲିଅର ଆସୁଛି ତ? ହଁ କ୍ଲିଅର ଅଛି, ବଟ୍ ଭିଡିଓ ଆସୁନି ତମର। ସକାଳୁ ଯିବୁ ଗାଳି ଶୁଣିବୁ, କିଛି ନାହିଁ ସେଟା। ବାବା ସନ୍ଧ୍ୟା ଅଛନ୍ତି, କ୍ଲିଅର ଶୁଭୁନି, ବୋଧେ ଘରେ ଅଛ କି କଣ ଅଛ, ପାଖରେ କିଏ ଅଛନ୍ତି, ସେଥିପାଇଁ କ୍ଲିଅର ଶୁଭୁନି, ପୁରା ସ୍ଲୋ ସ୍ଲୋ ଶୁଭୁଛି। ଓକେ ଠିକ ଅଛି, ଓକେ ଯଦି କଥାବାର୍ତ୍ତା ଶୁଭୁନି, ଆର ଭିଡିଓ କରିକି ପଠାଅ, ଯେମିତି ଏଇଟା ଗୋଟେ ଟପିକ ଯାହା ବି ଚୁଜ୍ କରୁଛ ତମେ, ଇଏ ସପ୍ତାହ ଭିତରେ 5-6ଟା ଟପିକ ଚୁଜ୍ କର, ଭଏସ ଯେମିତି କ୍ଲିଅର ଆସୁଥିବ, ସେ ଅଲଗା ଅଲଗା ଟପିକର ଭିଡିଓ କରିକି ପଠାଅ। ଓକେ ଅନିତା ଷ୍ଟାର୍ଟ କର। ମ୍ୟୁଟ ଅଛି, ଅନମ୍ୟୁଟ କରିକି ଷ୍ଟାର୍ଟ କର। ଆଜ୍ଞା ସାର୍। ପଲ ପଲ ତତେ ଚାହେ, ପଲ ପଲ ଖୋଜୁ ଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ବର୍ଷା ବର୍ଷା ପାଗଡ଼ାରେ ଗୋଟେ ମୁଗ ଡାଲି ଖାଇଥିଲେ ଭଲ ହେଇଥାନ୍ତା ଯେ, ମୁଁ ତ ଗୋଟେ ରଖିଥିଲି ବୋଧେ। ନା ମାଆକୁ ପଚାରେ, ମାଆ ମା ଏ ଗୋଟେ ମୁଗ ଡାଲି ପ୍ୟାକେଟଟା କାଲି ଆଣିଥିଲି, କରିଦେଲୁ ସେଲ୍ଫି ରଖିଛୁ? କୋଉଠି ରଖିଛୁ ମ? ହଁ ଠିକ, ମାନେ ଦେଖ ଅଧାରୁ ଫାଳିକି ଖାଇସାରିଲୁଣି ନାଇଁ କି? ବାକି କେତେଟା ଅଛି ଯେ ମୋ ପାଇଁ ରଖିଦେବି। ହଉ ଆସିବ ସେଇଟା। ଫାଡ଼ିକି ରଖିଦେଇଛି, ନରମ ହେଇଗଲା, ପବନ ପଶିକି ନରମ ହେଇଥିଲା। ତ କହିଥିଲା ନା ଫାଡ଼ିକି ରଖିବନି ବୋଲି, ଫାଡ଼ିକି ରଖିଦେଲୁ ବେକାର। 10 ଟଙ୍କା ଦେଇ ପ୍ୟାକେଟଟା ମୁଁ କିଣିଛି, ଜାଣିଛୁ ନା ମୋର ପସନ୍ଦ, ବେକାର ଯେ ତା ଫାଳିଟା ମତେ କହିଲୁନି, ଏକାବେଳେ ମିଶି ଖାଇଥାନ୍ତେ। ସବୁବେଳେ ଗୋଟେ ଅତି ଗୋଟେ ରଙ୍ଗ ଦେଖା, ଟେଷ୍ଟି ଆଣ୍ଡ କ୍ରଞ୍ଚି, ଏଇଟା କଣ କ୍ରଞ୍ଚି? ନରମ ହେଇ ପୁରା ବେକାର। ଟିକେ ଆଗରୁ ମତେ ମୋ ସାଙ୍ଗ ପ୍ରଜ୍ଞା ମେସେଜ କରିଥିଲା, କହିଲା ତମର ଆଜି କଣ ହେଇଛି? ତାପରେ ମୁଁ କହିଲି ନା, ମୁଁ ପଚାରି ତମର ଆଜି କଣ ହେଇଛି? ତାପରେ ସେ କହିଲା ଆଜି ଆମର ପୁରୀ ହେଇଥିଲା, ଆଳୁ ଝୋଳ ହେଇଥିଲା, ଏମିତି କହିଲା। ମୁଁ କଣ କହିଲି, ମୁଁ କହିଲି ଆମର ଚିକେନ ହେଇଥିଲା। ସତ କଥା, ଆମର ଚିକେନ ହେଇଥିଲା। ଚିକେନ କହିଲି କଣ ଲାଗିଲା ଆଳୁ? ମୁଗ ଦରକାର କରିଦେଲୁ ତୁ, ଖାଇବୁ?
କିଛି ଦେବିନି, ଆଉ ଅଧା ଖାଇକି ରଖିଦେଲୁ ପୁଣି ମାଗୁଛନ୍ତି କିଛି ଦେଖ। ତତେ ଆମେ ଡାକିଲି ମାନେ ମିଶିକି କଥାବାର୍ତ୍ତା ହେବା, ମଜା, ବର୍ଷା ହଉଛି, ବର୍ଷାର ଗୋଟେ ଭିୟୁ ଦେଖିବା, ମୋବାଇଲ ମାନେ।